ଆଉ ଏକ ବଢ଼ିଆ ଜିନିଷ ଦେଖନ୍ତୁ, ଭ୍ୟାକ୍ୟୁମ୍ କ୍ଲିନର୍ ରହିଛି ହାୟର କମ୍ପାନୀର। ତେବେ ନର୍ମାଲି ଘର ଯେଉଁ ପୋଛା ମାରୁଛନ୍ତି ତାକୁ ପୋଛା ମାରତେ ପଡ଼ିବନି, ତେବେ ଏଇ ସିଏ ମଧ୍ୟ ପୋଛା ମାରିଦେବ, ଯେମିତିକି ଚାର୍ଜ ବସିଛି। କିଛି ତ ଗୋଟେ କହିଲା, ଦେଖନ୍ତୁ ସେ କେମିତି ବୁଲୁଛି, ସେ ବୁଲି ବୁଲି ଅଟୋମେଟିକ୍ ସଫା କରିଦେବ ଘର। ଲାଷ୍ଟକୁ ଗଲେ ସେ ତା'ର ଯେଉଁ ସେନ୍ସର୍ ରହିଛି, ସେନ୍ସର୍ ସେ ତଳକୁ ମଧ୍ୟ ଖସି ବି ପଡ଼ିବନି। ତେବେ ଏକ ପ୍ରକାରର ମଧ୍ୟ ସିଷ୍ଟମ୍ ରହିଛି, ତା'ର ଚାରିଆଡ଼େ ସେ ବୁଲିବ ତା କାମ। ସେନ୍ସର୍ ଦେଖନ୍ତୁ, ସେ ଗଲା ଯିବ, ତା'ର ଯେଇଠି ସେନ୍ସର୍ ଥିବ, ଯେଉଁଠି ଅଟକି ଯାଉଥିବ ସେ ସେଇ ଜାଗା ଉପରେ ପଳେଇ ଆସିବ। ଇଏ ଭ୍ୟାକ୍ୟୁମ୍ କ୍ଲିନର୍ ହାୟର କମ୍ପାନୀରେ ରହିଛା, ତୁ କେତେ ବାଟ ପଳେଇଯାଉଛୁ ରହିଛା। ତେବେ ଏମିତି ମଧ୍ୟ ସେ ଭିତରେ ଚାଲିଛି, ପଳେଇବା ପଳେଇବା ସେ ତା ସ୍ଥିତି। ଆମେ ଟେବୁଲ ଉପରେ ଯେଉଁ ଅଛି, ସେ ଟେବୁଲ ଉପରେ ଯଦି ବି ଷ୍ଟାର୍ଟ କରାଯାଏ ସେ ତଳକୁ ଖସି ପଡ଼ିବ ନାହିଁ, ଏମିତି ବି ସେନ୍ସର୍ ରଖାହେଇଛି, ସେ ତଳକୁ ଖସିବ ନାହିଁ, ତାରି ଭିତରେ ସେ ରହିଥିବ। ଦେଖିବା ଆକୁ ଟିକେ ଅନ୍ କରିବା, ଦେଖିବା ଏଥିରେ ଅଛି କି ନାହିଁ। ଇଏ ଚାର୍ଜ ସରିଯାଇଛି, ତ ସେ ତା'ର ପଳାଲାଣି ରହିଥା। ଏଇ ଏଇ ଖୋଜ ପଳେଇଛି ନାହିଁ, ର ର ର